Hello everyone, welcome to back our YouTube channel Akash Tutorial. ତ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଦେଖିବାକୁ ଯାଉଛୁ ତୁମର କ'ଣ ଆସନ୍ତାକାଲି ହେବାକୁ ଯାଉଥିବା 2026, ଅର୍ଥାତ୍ ଏମ୍ I L, ଯେଉଁଟା ଦେଖିବା ତୁମର ଏଫ୍ ଏଲ୍ ଓ ଓଡ଼ିଆ କ୍ଲାସ୍ ଏକ୍ସର ଆନୁଆଲ୍ ଏକ୍ଜାମ୍ର ପ୍ରଶ୍ନପତ୍ର ଦେଖିବାକୁ ଯାଉଛି। ପିଲାମାନେ, କେହି ଭିଡ଼ିଓ ମିସ୍ କରୁନାହିଁ। ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେହି ମଧ୍ୟ ଭୁଲ ନାହିଁ। ଦେଖିପାରୁଥିବ ତୁମର ଏଇଟା ରହିଛି କ'ଣ ପିଲାମାନେ, ଫ୍ରଣ୍ଟ ପେଜ୍ ଦେଖିପାରୁଥିବ କି ତୁମର ଏଇଟା ରହିଛି 2026 FLO class X HSC annual exam। ଏବଂ ତୁମର ସେକ୍ରେଟାରୀ ଏଥର କ'ଣ ଯାଉଛନ୍ତି? ସଞ୍ଜୟ କୁମାର ବେହେରା ଏଥର ତୁମର ସେକ୍ରେଟାରୀ ରହିବାକୁ ଯାଉଛନ୍ତି। ଠିକ୍ ଅଛି, ତ କେହି ବି ମିସ୍ କର ନାହିଁ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ବିନା କିଛି ଡେରି କରି। କ୍ୱେଶ୍ଚନ୍ ସବୁ ଦେଖିବା। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ରହିଛି କ'ଣ? ପ୍ରଥମ କ୍ୱେଶ୍ଚନ୍ ରହିଲା ତୁମର, ନିମ୍ନୋକ୍ତ କେଉଁ ଉକ୍ତିରେ ଠିକ୍? ଠିକ୍ ଅଛି, କ୍ୱେଶ୍ଚନ୍ କହୁଛି, ଆନ୍ସର୍ ମଧ୍ୟ କହୁଛି। କେହି ବି ସେଥିପାଇଁ ଘାବରା ହେବା ଜମା ବି ଦରକାର ନାହିଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ଭିଡ଼ିଓ ସେୟାର କର ଏବଂ ଲାଇକ୍ କରିବାକୁ ମଧ୍ୟ କେହି ଭୁଲିବ ନାହିଁ। ଠିକ୍ ଅଛି, ଚାଲ। 1 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଥିରେ ଠିକ୍? ଉତ୍କଳ ଭୂମିର ସବୁଜ ରଙ୍ଗର ପର୍ବତ ତରଙ୍ଗାୟିତ ଭାବେ ଅବସ୍ଥାପିତ, ଏଟା ଦରକାର ବି ଠିକ୍ ନୁହେଁ। ନେକ୍ସଟ, ଉତ୍କଳ ଭୂମି କବିମାନଙ୍କର ବାସଭୂମି। ସୁନ୍ଦର ଶାଳି ଦ୍ୱାରା ଉତ୍କଳ କ୍ଷେତ୍ର ପରିପୂର୍ଣ୍ଣ, ଏଇଟା ଠିକ୍ ଅଛି। ନଦୀ ଉତ୍କଳ ଜନଙ୍କ ଶରୀରକୁ ଧୋଇ ଦେଉଛି, ଏଇଟା ନୁହେଁ, ଏଇଟା ସମୁଦ୍ର ଧୌତ କରୁଛି। ଉତ୍କଳ ଭୂମି କବି କବିମାନଙ୍କ ବାସଭୂମି, କବିମାନଙ୍କ ଜନ୍ମଭୂମି, ଠିକ୍ ଅଛି, ବାସ ନୁହେଁ କି ବାସଭୂମି। ଠିକ୍ ଅଛି, ତ ଆମର କରେକ୍ଟ ଆନ୍ସର୍ କଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ଦେଖିବା ଚାଲ। ନେକ୍ସଟ ଦେଲା 2 ନମ୍ବର କ୍ୱେଶ୍ଚନ୍, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଜଗୃଷିମାନଙ୍କ ଉଟଜ କୁଡ଼ିଆରେ, ଏଇଟା ଠିକ୍ ଅଛି। ବୀରଭୂମାନଙ୍କ ଗୃହ ଦ୍ୱାରା, କବିମାନଙ୍କ କବିତା ଦ୍ୱାରା, ପୁଣ୍ୟତୀର୍ଥ ସମୂହ ଦ୍ୱାରା। ତ କ'ଣ ହେବ ପିଲାମାନେ? ଜଗୃଷିମାନଙ୍କର ଉଟଜ କୁଡ଼ିଆ ଦ୍ୱାରା। ଠିକ୍ ଅଛି, ନେକ୍ସଟ। ସରି ପିଲାମାନେ, ଏଟା କରେକ୍ଟ ଆନ୍ସର୍ ହେବ ପୁଣ୍ୟତୀର୍ଥ ସମୂହ ଦ୍ୱାରା। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ୍, ମାଟି ମାର ଅମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖାଯାଇଛି? ଗଛଲତାର ଫଳ, ଚେରମୂଳି, ଗଛଲତା, ସବୁଜ ଘାସ, ହସ କଥା। ତ ଦେହ ଦୁଃଖ ପାଇଁ ପିଲାମାନେ ଚେରମୂଳି, ଗଛଲତା ସବୁ ସାଇତି ରଖାଯାଇଛି। ଠିକ୍ ଅଛି, ତ ନେକ୍ସଟ ଦେଖିବା 4 ନମ୍ବର, ଜାଗବନ୍ଧନ ହରା କବିତାରେ କବି କି ସ୍ୱପ୍ନ ଦେଖୁଛନ୍ତି? ତରୁଣମାନଙ୍କୁ ଭଲ ମଣିଷ ହେବା, ଯୁବକମାନେ ସମାଜକୁ ଉଦ୍ବୋଧନ କରିବା, ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ, ପ୍ରଚଳିତ ଧାରାର ବିରୁଦ୍ଧରେ ମନସ୍ଥ ହେବା। ତ ଜାଗବନ୍ଧନ ହରା କବିତାରେ କବି କି ସ୍ୱପ୍ନ ଦେଖୁଛନ୍ତି ପିଲାମାନେ? ତରୁଣମାନେ, ସରି, ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ। ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ଦେଖ। ନେକ୍ସଟ ଦେଲା କି ତୁମର, ସରି, ଗୋଟେ ମିନିଟ୍। ତ ନେକ୍ସଟ ଦେଖ, ନେକ୍ସଟ ଦେଲା 5 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଲା ତୁମର, ସନ୍ତାନର ମୁକ୍ତି କାହାର ମୁକ୍ତିରେ ନିହିତ ଅଛି? ଜନନୀର, ବିଶ୍ୱର, ଜନ୍ମଭୂମିର, ପିତାଙ୍କର। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C, ଜନ୍ମଭୂମିଙ୍କର। ଠିକ୍ ଅଛି, ତ ନେକ୍ସଟ ଦେଖ। ନେକ୍ସଟ ଦେଲା କି ତୁମର, ବିହାୟସ ସାଗର ଜିଣିଯାଏ କ'ଣ? ବିହାୟସ ସାଗର ଜିଣିଯାଏ ଅର୍ଥାତ୍ କ'ଣ? ବିହରି, ଗୋଟେ ମିନିଟ୍, ବିହରି, ପହଁରି, ବିଚରେ, ବିହରେ। ତ କ'ଣ ହେଇଯିବ? ବିହାୟସ ଅର୍ଥାତ୍ ବିହରି। ଠିକ୍ ଅଛି, ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟି କ'ଣ କଲା ଦେଖ। କ୍ୱେଶ୍ଚନ୍ଟି କହିଲା କି ତୁମର, ନିମ୍ନୋକ୍ତ କେଉଁଟି ଚନ୍ଦ୍ରକିରଣରେ ଝଟକି ଉଠ ବୋଲି କବି ବର୍ଣ୍ଣନା କରୁଛନ୍ତି? ଚିଲିକା, ଭାଲେରୀ ପାହାଡ଼, ଜଳସ୍ଥଳ ଆକାଶ, ମସୃଣ ପର୍ବତ। କ'ଣ ହେଇଯିବ ପିଲାମାନେ? ସେ ଯେଉଁ ଭାଲେରୀ ପାହାଡ଼। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଲା କି, ଚିଲିକା କେଉଁ ଦିଗରେ ଭାଲେରୀ ପର୍ବତ ରହିଛି? କେଉଁ ଦିଗରେ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କରେକ୍ଟ ଆନ୍ସର୍ ଅପସନ୍ ଏ, ପୂର୍ବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ପିଲା, 9 ନମ୍ବର କ୍ୱେଶ୍ଚନ୍ ଦେଖିବା ପୂର୍ବରୁ କହି ରଖୁଛି, 10th କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ଅର୍ଥାତ୍ କାଲି ହେବାକୁ ଯାଉଛି ତୁମର ଏଫ୍ ଏଲ୍ ଓଡ଼ିଆ ନିମନ୍ତେ ଆମର ଚ୍ୟାନେଲ୍ରେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ପାର୍ଟ, ଠିକ୍ ଅଛି, ଯେଉଁଟାକି ଏ ବର୍ଷ ପୁରା 100% ଆସିବାର ଚାନ୍ସ ଅଛି, ଯେଉଁଟା ସିଓର ସର୍ଟ କ୍ୱେଶ୍ଚନ୍ ପିଲାମାନେ, ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଯେଉଁମାନେ ବି ଦେଖିନ, ଥରେ ଯାଇ ଭିଜିଟ୍ କରି ଦେଖିନିଅ। ଏବଂ ତା ସହିତ ରଚନା, ରଚନା ମଧ୍ୟ ମାତ୍ର ତିନିଟା ହିଁ ରଚନା ମୁଁ ତୁମକୁ ସିଲେକ୍ସନ୍ ଦେଇଥିଲି, ଯେଉଁ ତିନିଟା ରଚନା ହିଁ କନଫର୍ମ ଏଥର ଆସିବ। ଠିକ୍ ଅଛି, ମାତ୍ର ତିନିଟା ରଚନା, କେବେ ମିସ୍ କରୁନାହିଁ। ସେ ରଚନା ସବୁ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅ। ଠିକ୍ ଅଛି, ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କାନ୍ତ କବି କେଉଁ ଲାଳିକା ରଚନା କରିଛନ୍ତି? ବାଲେଶ୍ୱର ଭ୍ରମଣ, କଟକ ସଫର, ଭଦ୍ରକ ଭ୍ରମଣ, କଳିଙ୍ଗ ଭ୍ରମଣ। କରେକ୍ଟ ଆନ୍ସର୍ ଯିବ କଳିଙ୍ଗ ଭ୍ରମଣ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଲା ତୁମର, ଗୋଟେ ମିନିଟ୍, ନେକ୍ସଟ ଦେଲା ତୁମର, କୃଷ୍ଣଙ୍କର ବିରାଟ ପ୍ରାସାଦ କେଉଁଠାରେ ନିମଗ୍ନ ହୋଇଗଲା? ଦ୍ୱାରକାରେ, ସମୁଦ୍ରରେ, ଅତଳ ଜଳଧି ତଳରେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ହେଉଛି ସମୁଦ୍ର ମଧ୍ୟରେ। ନେକ୍ସଟ ଦେଖ, ଶିକ୍ଷା, ସଂଯମ, ବ୍ରହ୍ମଚର୍ଯ୍ୟ ପାଳନ କରିବା କାହାର ଆବଶ୍ୟକତା ଥାଏ? କଠୋର ସାଧନା, କଠୋର ନିଷ୍ଠା, କଠୋର ପରିଶ୍ରମ, କଠୋର ଉପାସନା। କରେକ୍ଟ ଆନ୍ସର୍ ଅପସନ୍ ଏ, କଠୋର ସାଧନା। ଠିକ୍ ଅଛି, ତ ନେକ୍ସଟ ଦେଖ। ନେକ୍ସଟ ଦେଲା କି ପ୍ରାଚୀନ ସଭ୍ୟତା କାହାକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା? ଧାର୍ମିକ ଭାବନାକୁ, ବିଜ୍ଞାନକୁ, ବେଦ ପୁରାଣକୁ, ସାହିତ୍ୟକୁ। କାହାକୁ ପିଲାମାନେ? ବେଦ ଓ ପୁରାଣକୁ। ଠିକ୍ ଅଛି, ନେକ୍ସଟ ଦେଖ। ନେକ୍ସଟ ଦେଲା କ'ଣ? 13 ନମ୍ବର କ୍ୱେଶ୍ଚନ୍, ଆମେ ଆମ ଭାଷାକୁ, ସାହିତ୍ୟକୁ ବିଶେଷ କରି କ'ଣ କରିପାରୁନାହୁଁ? ପଠନଶୀଳ, ପ୍ରଗତିଶୀଳ, ଶ୍ରୁତିମଧୁର, ଆଉ ଦେଲା କ'ଣ ଦେଖ। ଗୋଟେ ମିନିଟ୍, ଆନନ୍ଦଦାୟକ। ତ କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ ଏଠି ହେଇଯିବ ତୁମର ପ୍ରଗତିଶୀଳ। ଠିକ୍ ଅଛି, କରେକ୍ଟ ଆନ୍ସର୍ କ'ଣ? ପ୍ରଗତିଶୀଳ। ତ ନେକ୍ସଟ ଦେଖ, ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନ୍। ଆମ ଭାଷାରେ କେଉଁ ଶବ୍ଦ ନଥିବାରୁ ଆମକୁ ଲେଖାପଢ଼ାର ଅସୁବିଧା ହେଉଛି? ଯେଟା ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ହେଇଯିବ ଗୋଟେ କରେକ୍ଟ ଆନ୍ସର୍, କେଉଁଟା? ଇଂରାଜୀ। ଠିକ୍ ଅଛି, ତ ନେକ୍ସଟ ଦେଖ, ନେକ୍ସଟ ଥିଲା 15 ନମ୍ବର କ୍ୱେଶ୍ଚନ୍। କେଉଁ ଆନ୍ଦୋଳନ ପାଇଁ ଓଡ଼ିଆ ଭାଷା ମରଣ ସଙ୍କଟ ରକ୍ଷା ପାଇଲା? ଭାଷା ସୁରକ୍ଷା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଓଡ଼ିଆ ଭାଷା ବଞ୍ଚାଅ, ସତ୍ୟବାଦ ସଂଗ୍ରାମ। କେଉଁଟା ପିଲାମାନେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ ଦେଖିବା 16 ନମ୍ବର। ବନ୍ଧୁ ମହାନ୍ତି ନାଟକ ରଚୟିତା କିଏ? ଅଶ୍ୱିନୀ କୁମାର ଘୋଷ, ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର। କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅଶ୍ୱିନୀ କୁମାର ଘୋଷ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚନ୍, ସରି 17 ନମ୍ବର କ୍ୱେଶ୍ଚନ୍ ଦେଖିବା। ଇତିହାସ ବାରମ୍ବାର କ'ଣ ପ୍ରମାଣ କରିଯାଇଛି? ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର, ଆପେ ବଞ୍ଚିଲେ ବାପର ନା। ତ ଏତେ ଅପସନ୍ ପଢ଼ିବା ନାହିଁ। କରେକ୍ଟ ଆନ୍ସର୍ ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି କ'ଣ? ଷଡ଼ଯନ୍ତ୍ର। ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ହେଲା କି ତାର 18 ନମ୍ବର କ୍ୱେଶ୍ଚନ୍। ଆପଣ କ'ଣ କଳିଙ୍ଗର ମହାରାଜ? ଏ ଉକ୍ତିଟି କାହାକୁ କୁହାଯାଇଛି? ସେଇ ଯେଉଁ ଦୀର୍ଘଦେହୀ ପୁରୁଷ। ଠିକ୍ ଅଛି, ଆଉ ପିଲାମାନେ ଅପସନ୍ ପଢ଼ୁନାହିଁ, ତାର ରିଜନ୍ ହେଉଛି ଯଦି ମୁଁ କ୍ୱେଶ୍ଚନ୍ ସହିତ ଡାଇରେକ୍ଟ ଆନ୍ସର୍ ପଢ଼ିବି, ତୁମେ ପରୀକ୍ଷାରେ ଯେତେବେଳେ କ୍ୱେଶ୍ଚନ୍ ଡାଇରେକ୍ଟ ସାମ୍ନାକୁ ଆସିବ, ତୁମେ ଡାଇରେକ୍ଟ ତୁମ ମନରେ କ'ଣ ଆସିଯିବ? ତୁମ ମନରେ ଆନ୍ସର୍ ସବୁ ପଳେଇ ଆସିବ। ଠିକ୍ ଅଛି, ଯାହାଦ୍ୱାରା କି ତୁମେ ଅପସନ୍ ଯଦି କିଛି ଭୁଲ ଥିବ, ତୁମେ କରେକ୍ଟ ଆନ୍ସର୍କୁ ଫାଇଣ୍ଡ କରିପାରିବ। ତ ନେକ୍ସଟ ଦେଖ, ନେକ୍ସଟ ହେଲା 19 ନମ୍ବର କ୍ୱେଶ୍ଚନ୍। କେଉଁ ଗଛଟି ଛେଳି, ଗୋରୁ, ମାଙ୍କଡ଼, ଚଢ଼େଇ, ମଣିଷ ସମସ୍ତଙ୍କୁ ଆଶ୍ରୟ ଦେଇଛି? ସେ ଯେଉଁ ପିଲାମାନେ ଅସ୍ୱସ୍ଥ ଗଛଟି। ଠିକ୍ ଅଛି, ତ ନେକ୍ସଟ ଦେଖ, ନେକ୍ସଟ ଦେଲା କି ଭାରି ନୁହେଁ ଆଉ କ'ଣ ମିଛରେ କହୁଛି, ଏ କଥାଟି କିଏ କହିଥିଲେ? ଏ କଥାଟି ପିଲାମାନେ ବେବି କହିଥିଲେ। ତାଙ୍କୁ ଭୋକ ବହୁତ ଜୋରସେ ଲାଗୁଥିଲା, ସେଥିପାଇଁ ସେ କହିଥିଲେ ଭାରି ଭୋକ ଲାଗୁନି, କ'ଣ ମିଛରେ କହୁଛି ମୁଁ। ନେକ୍ସଟ ଦେଖ, ଲଙ୍କାପତିଙ୍କ ପାଇଁ କେଉଁ ପଦଟି କବିତାରେ ବ୍ୟବହାର କରାଯାଇଛି? ଦେବରିପୁ। ଠିକ୍ ଅଛି, ଦେବରିପୁ ବୋଲି କୁହାଯାଇଛି କାହାକୁ? ଲଙ୍କାପତିଙ୍କୁ, ଅର୍ଥାତ୍ ରାବଣଙ୍କୁ ଦେବରିପୁ ସହ ସମ୍ବୋଧନ କରାଯାଇଛି। ଆଉ ରାମଙ୍କୁ କ'ଣ ବୋଲି କୁହାଯାଇଛି ପିଲାମାନେ? ରାମଙ୍କୁ ଏଠି ରାଘବ ବୋଲି କୁହାଯାଇଛି। ଠିକ୍ ଅଛି, କ'ଣ ନା ରାଘବ ବୋଲି କୁହାଯାଇଛି। ନେକ୍ସଟ ଦେଖ 22 ନମ୍ବର କ୍ୱେଶ୍ଚନ୍। ସାରଳା ଦାସଙ୍କ ପିତୃଗତ ନାମ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି, ସାରଳା ଦାସଙ୍କ ପିତୃଗତ ନାମ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍। 23 ନମ୍ବର କ୍ୱେଶ୍ଚନ୍ ଥିଲା ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ ଆଉ ଅଷ୍ଟାଦଶ ପୁରାଣ। ଠିକ୍ ଅଛି, ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ ମହାଭାରତ ଆଉ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ନେକ୍ସଟ ଦେଖ, କାଠ କାଟିବାକୁ ଆସିଥିବା କାଠ ଚିଲାଟି କିପରି ଥିଲା? ବୁଢ଼ା ଥିଲା। ଠିକ୍ ଅଛି, ବୟସ୍କ ଥିଲା। ନେକ୍ସଟ ଦେଖ, ନେକ୍ସଟ ଦେଲା କ'ଣ? ନେକ୍ସଟ ଦେଲା କି ତୁମର କାହା ବଳ ଦ୍ୱାରା ସୁଖ ସାରଣ ରକ୍ଷା ପାଇଯାଇଛନ୍ତି ବୋଲି କବିତାରେ କୁହାଯାଇଛି? ଧର୍ମର ବଳ। ଯଦି କବିତା ଭଲସେ ପଢ଼ିଥିବେ ଜାଣିଥିବ ଧର୍ମର ବଳ ଯୋଗୁଁ ସେ କ'ଣ ହେଇଥିଲେ? ଜୀବନ ଲାଭ ପାଇଯାଇଥିଲେ। କାହିଁକିନା ଯେତେବେଳେ ଅଙ୍ଗଦ କ'ଣ କରିଥିଲେ, ଯେତେବେଳେ ଗୋଟେ ଜୋରସେ ପ୍ରହାର କରିଥିଲେ, ଚାପୁଡ଼ା ଦେଇଥିଲେ ଶୂନ୍ୟରେ, ଠିକ୍ ଅଛି, ବଜ୍ର ଆଘାତ ପରେ ଲାଗିଥିଲା, ସେତେବେଳେ ସେମାନେ ଧର୍ମ ଯୋଗୁଁ ବଞ୍ଚି ଯାଇଥିଲେ ବୋଲି କହିଛନ୍ତି, ରାବଣ ପାଖରେ ଯାଇ କହିଛନ୍ତି। ବିଶୁ ତୁ କ'ଣ ପାଗଳ? ଏ ଉକ୍ତିଟି କାହା ଦ୍ୱାରା କୁହାଯାଇଛି? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପଗଣ, ରାଜା ନରସିଂହ ଦେବ। ଏଇଟା ଯେଉଁ ପ୍ରଥମ ଶିଳ୍ପୀ ତାଙ୍କ ଦ୍ୱାରା କୁହାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ ଦେଲା କଣ୍ଟକ କେଉଁ ପଥ ଶିର ଟେକିବ ବୋଲି କବି କୁହାଯାଇଛି? ଠିକ୍ ଅଛି, ସନ୍ଧାନ ପଥରେ। ଯେତେବେଳେ ତୁମେ ସନ୍ଧାନ ପଥର ଅଗ୍ରସର ହେବ, ସେତେବେଳେ କ'ଣ ହେବ ନା କଣ୍ଟକ ଶିର ଟେକିବ ବୋଲି କବିତାରେ କୁହାଯାଇଛି। ତ ନେକ୍ସଟ ଦେଖ 28 ନମ୍ବର କ୍ୱେଶ୍ଚନ୍। ରାଧାନାଥ ରାୟଙ୍କ ଚିଲିକା କି ପ୍ରକାର କାବ୍ୟ? ଏଇଟା ପିଲାମାନେ ଖଣ୍ଡ କାବ୍ୟ। ଠିକ୍ ଅଛି, ଚିଲିକା ଏକ ଖଣ୍ଡ କାବ୍ୟ। ନେକ୍ସଟ ଦେଖ 29 ନମ୍ବର କ୍ୱେଶ୍ଚନ୍। ତାମସା କେଉଁ ନୟନ ସୀତାଙ୍କ ଶୁଭାଗମକୁ ଚାହିଁ ରହିଥିଲା? ପଦ୍ମ ନୟନ। ଠିକ୍ ଅଛି, ପୁରା ପଦ୍ମ ନୟନରେ ସେ ସୀତାଙ୍କ ଆଗମନକୁ ଚାହିଁ ବସିଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଥିଲେ? ବୈଷ୍ଣବ ଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଥିଲେ ନା ବୈଷ୍ଣବ ଥିଲେ। ଠିକ୍ ଅଛି, ତ ନେକ୍ସଟ ଦେଖ, ନେକ୍ସଟ ଦେଲା କି ନରେନ୍ଦ୍ର ବିବେକାନନ୍ଦ ଜନ୍ମ ନେବା ପାଇଁ ଶ୍ରୀରାମକୃଷ୍ଣ ପାଲଟିଥିଲେ ଗୁରୁ ପିତା। ସେ ତାଙ୍କର ଗୁରୁ ଥିଲେ ଏବଂ ସେଇ ଦୃଷ୍ଟିରୁ ସେ ତାଙ୍କର ଗୁରୁ ପିତା ପାଲଟିଥିଲେ। ଠିକ୍ ଅଛି, ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଖିବା? ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚନ୍। ବାପା ଏ ରୁଟି ତାକୁ ଦେଇଦେବା, ଏ ଉକ୍ତି କିଏ କହିଛି? ସରି ଲେଖକଙ୍କ ପୁଅ ଲେଖକଙ୍କୁ କହିଛି। ଠିକ୍ ଅଛି, ତ ନେକ୍ସଟ ଦେଖ, କଲମଟି ବିକ୍ରି ହେଇଯିବା କିଏ କାନ୍ଦି ଉଠିଲେ? ସୁବ୍ରତ ବାବୁ କାନ୍ଦି ଉଠିଥିଲେ। ଲେଖ ମାନେ ସେ ଯେଉଁ କଲମ ବିକ୍ରି ହେଇଯିବା ପରେ ସୁବ୍ରତ ବାବୁ କାନ୍ଦି ଉଠିଥିଲେ। ଠିକ୍ ଅଛି, 34 ନମ୍ବର କ୍ୱେଶ୍ଚନ୍। କେଉଁ ଦେବତାଙ୍କୁ ଅନୁକୂଳ ସୁମରଣ କରିବାକୁ ଧର୍ମର ମା ଧର୍ମକୁ କହିଛନ୍ତି? ମା ମଙ୍ଗଳାଙ୍କୁ ସୁମରଣ କରି ବାଡ଼ି ବରକୋଳି ନେଇ ବାପାଙ୍କୁ ଦର୍ଶନ ନିମନ୍ତେ ଯିବା ପାଇଁ ମା ଏଠି କହିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା 35 ନମ୍ବର କ୍ୱେଶ୍ଚନ୍। ସେମାନେ ଯେତେବେଳେ ଯାଉଥିଲେ ଉକ୍ତି ନିମ୍ନୋକ୍ତ ଉକ୍ତିଟି କ'ଣ ଅଟେ? ସେମାନେ ଯେତେବେଳେ ଯାଉଥିଲେ, ବାକ୍ୟଟି ପିଲାମାନେ ଖଣ୍ଡ ବାକ୍ୟ, ସରି ବାକ୍ୟାଂଶ ଅଟେ। ଠିକ୍ ଅଛି, ବାକ୍ୟର ଗୋଟେ ଅଂଶ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ହେଲା ତୁମର ହାତ ଧରିବା ରୂଢ଼ିର ଅର୍ଥ କ'ଣ? ହାତ ଧରିବା ଏଇଟା ପିଲାମାନେ ଏକ ତ ବିବାହ କରିବାର ଅର୍ଥ ମଧ୍ୟ ହାତ ଧରିବା, ନେହୁରା ହେବାର ଅର୍ଥ ମଧ୍ୟ ହାତ ଧରିବା। ତେଣୁ ଅପସନ୍ ଉଭୟ ଏ ଓ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖ, ଅଳସୁଆ ଦୁଃଖ ପାଏ, କେଉଁ ଲୋକବାଣୀଟି ଏହା ପାଇଁ ପ୍ରଯୁଜ୍ୟ? ଶୋଇଲା ପୁଅର ଭାଗ ନାହିଁ। ପିଲାମାନେ, ବେଶ ଲୋକ ପ୍ରଯୁଜ୍ୟ ମାନେ ଲୋକବାଣୀ ଜାଣିଥିବ, ଯେଉଁଟାକି ତୁମେ ଲୋକଙ୍କ ମୁହଁରେ ବେଶ ସମୟରେ କୁହାଯାଇଛି କି ଶୋଇଲା ପୁଅର ଭାଗ ନାହିଁ। ତ ତାର ଅର୍ଥ କ'ଣ ହେଉଛି? ଅଳସୁଆ ଯିଏ, ସେ ହେଉଛି ଦୁଃଖ ପାଇବ ସର୍ବଦା। ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା କି 46 ନମ୍ବର କ୍ୱେଶ୍ଚନ୍, ଅଟ ମୁହଁରେ ଜିର ଲୋକବାଣୀର ପ୍ରକୃତ ଅର୍ଥ? ପରିଶ୍ରମର ମୂଲ୍ୟ ନାହିଁ, ଆଶା ଠାରୁ କମ୍, ଚିନ୍ତା ଠାରୁ ଅଧିକ, ଏକ ଠାରୁ ଅଧିକ ଉତ୍ତର ଅଟେ। 46 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଟ ମୁହଁରେ ଜିର, ସରି, ଅଟ ମୁହଁରେ ଜିରା ଅର୍ଥାତ୍ ଆଶା ଠାରୁ କମ୍, କାରଣ ଅଟ ମୁହଁରେ ଜିରା ମିଳିବ ନାହିଁ। ଠିକ୍ ଅଛି। ନେକ୍ସଟ, ଦୁଇ ପାଦରେ ଗୋଟିଏ, ଦୁଇ ପାଦରେ ଏକ ପାଦ ହୋଇ ଉଭୟ ପାଦ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଶେଷ ଅକ୍ଷର ଛନ୍ଦରେ ଜ୍ୟୋତିପାତ ହୁଏ, ସେଇଟା ହେଉଛି ବଙ୍ଗଳାଶ୍ରୀ। ଶେଷ ଅକ୍ଷର ଅର୍ଥାତ୍ ବିଂଶ। ଠିକ୍ ଅଛି। 20 ତମ ଲାଷ୍ଟ ଅକ୍ଷର ଯଦି ଜ୍ୟୋତିପାତ ହୋଇଥାଏ, ସେଇଟା କ'ଣ ହେଇଯିବ? ବଙ୍ଗଳାଶ୍ରୀ। ତ ନେକ୍ସଟ ଦେଖ, ନେକ୍ସଟ ପିଲାମାନେ ଆଇଲା ତୁମର 48 ନମ୍ବର କ୍ୱେଶ୍ଚନ୍। 48 ନମ୍ବର କ୍ୱେଶ୍ଚନ୍, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ସାରଳା ଦାସଙ୍କ ମହାଭାରତ ପିଲାମାନେ ଦାଣ୍ଡିବୃତ୍ତ, ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। କାହାଙ୍କର ନା ସାରଳା ଦାସଙ୍କ ମହାଭାରତ। ପିଲାମାନେ, ଗ୍ରାମାର ପାର୍ଟ ଟୁଟା ପିଲାମାନେ ବହୁତ ଭଲସେ ପଢ଼ୁଥିବ, କାରଣ ମ୍ୟାକ୍ସିମମ୍ ତୁମ ରିପିଟ୍ ହୁଏ ଏଇ ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚନ୍। ଠିକ୍ ଅଛି। ତ ନେକ୍ସଟ ଦେଖ, 49 ନମ୍ବର କ୍ୱେଶ୍ଚନ୍, ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତଶିରୀ, ଏହା କେଉଁ ଅଳଙ୍କାର ଯୁକ୍ତ? କେଉଁ ଅଳଙ୍କାର ପିଲାମାନେ? ଦେଖ, ଏଇଟା ହେଉଛି ପିଲାମାନେ ତୁମର ଯମକ। ଠିକ୍ ଅଛି। ଅପସନ୍ ବି ଯମକ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା, ଉପମେୟ, ଗୋଟେ ମିନିଟ୍, ସରି, 50 ନମ୍ବର ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ଏଇଟା। ଉପମେୟରେ ଉପମାନର ଆରୋପ ହେଲେ ଏହା କେଉଁ ଅଳଙ୍କାର ହୋଇଥାଏ? ଏଇଟା ପିଲାମାନେ କ'ଣ ହେଇଯିବ? ଏଇଟା ହେଇଯିବ ତୁମର ରୂପକ। ଠିକ୍ ଅଛି। ଏଇଟା ହେଇଯିବ ତୁମର, ସରି, ଗୋଟେ ଭୁଲ ହେଲା। ଠିକ୍ ଅଛି, ଏଇଟା ତୁମର ହେଇଯିବ କ'ଣ? ରୂପକ ଏଠି କରେକ୍ଟ ଆନ୍ସର୍। ବାକି ଉପରଟା ଯେଉଁ ଥିଲା, ଏଇଟା ଯମକ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଏଟା କରେକ୍ଟ ଆନ୍ସର୍ କ'ଣ? ଯମକ। ତ ପିଲାମାନେ, ଗୋଟେ ଭିଡ଼ିଓ ଆମେ ତୁମର କ'ଣ କଲୁ? ଟୋଟାଲ୍ ଯେଉଁ 50 MCQ ଥିଲା, ଟୋଟାଲ୍ ତୁମର 50ଟା MCQ, ଯେଉଁଟାକି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ପାର୍ଟ ରହିଛି, ଯାହାକି ଆମେ ଭିଡ଼ିଓ ଡିସ୍କସ୍ କଲୁ। ତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେହି ଭୁଲନ୍ତୁନି, କାରଣ ଆଉ ହଁ, ଲାଷ୍ଟ କହି ରଖୁଛି, ଚ୍ୟାନେଲରେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ପାର୍ଟ, ଯେଉଁଟା ସିଓର ସର୍ଟ ସବଜେକ୍ଟିଭ୍ ପାର୍ଟ ରହିଛି, ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତା ସହିତ ରଚନା ମଧ୍ୟ ଅପଲୋଡ଼ ହୋଇସାରିଛି। ବାକି ତୁମର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଦରଖାସ୍ତ ଚ୍ୟାନେଲରେ ଜଲ୍ଦି ଅପଲୋଡ଼ ହେଇଯିବ। ସେଥିପାଇଁ କେହି ବି ବ୍ୟସ୍ତ ହୁଅ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଦେଖା ଆପଣ ଏକ ନୂଆ ଭିଡ଼ିଓରେ। ସେତେବେଳେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।